ଚିକେନ୍ ବେସର କରିବା ପାଇଁ ଆମେ ଚିକେନରେ ଲୁଣ ପକାଇବା, ଲଙ୍କାଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା ଏବଂ କିଛି ଗରମ ମସଲା ପକାଇବା। ତାପରେ ବଟା ଯାଇଥିବା ଆମର ସୋରିଷ ବଟା ଯେଉଁ ପେଷ୍ଟ ଅଛି, ସେଥିରୁ ଟିକେ ପକାଇବା। ସୋରିଷ ବଟା ପକାଇ ସାରିଲା ପରେ ତାପରେ ତାକୁ ଭଲ ଭାବରେ ମିଶାଇ ଦେବା। ଚିକେନରେ ସୋରିଷ ବଟା ଗୋଳେଇକି ଭଲ ଭାବରେ ମିଶାଇ ରଖିଦେବା। ସାଙ୍ଗମାନେ, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର ଜରୁର କର। ଏଠି ମୁଁ ପିଆଜ, ଟମାଟୋ, ଧନିଆ ପତ୍ର, କିଛି କଞ୍ଚା ଲଙ୍କା କାଟି କୁଟିକି ରଖିଛି। ଆଳୁକୁ ବି ଭାଜିକି ରଖିଛି। ସୋରିଷ ବଟା ବାଟିକି ରଖିଛି। ଏ ସୋରିଷ ବଟାଟା ଆମର ଚିକେନରେ ଯିବ। ଯେଉଁଟାକି କଡ଼େଇ ବସେଇବା, କଡ଼େଇରେ କିଛି ତେଲ ପକାଇବା, ତେଲଟା ଗରମ ହେବା ପର୍ଯ୍ୟନ୍ତ ତାକୁ ସମୟ ଦେବା ଏବଂ ସେଥିରେ କିଛି ଗୋଟା ମସଲା ଯେଉଁଟାକି ଆମର ରଖିଛେ, ତାକୁ ପକାଇବା। ପକାଇ ସାରିଲା ପରେ କିଛି ସମୟ ସେ ଲାଲ ହେଲା ପରେ ଯାଇକି ଆମେ ତହିଁରେ ଅଲଗା ଆମେ ଯେଉଁ କାଟି କୁଟିକି ରଖିଛେ କିଛି କଞ୍ଚା ଲଙ୍କା, ଯେଉଁଟାକି ତହିଁରେ ପକାଇ ଦେବା। କଞ୍ଚା ଲଙ୍କାର ଫ୍ଲେଭରଟା ବଢ଼ିଆ ଆସିବ ଏବଂ କିଛି ପିଆଜ ଯେଉଁ ଚପ୍ କରିକି ରଖିଛେ, ପକାଇବା। ଟମାଟୋ ବି ଯେଉଁ ରଖିଛେ, ତାକୁ ବି ସେଇଥିରେ ପକାଇବା ଏବଂ ସେଗୁଡ଼ାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖିବା ଯେମିତି ପିଆଜ, ଟମାଟୋ ଉଭୟ ଉଭୟଙ୍କୁ ନ ପୋଡ଼ିଯାଆନ୍ତି। ଭଲ ଭାବରେ ଏଠି ଆମର କଷା ହେଇସାରିଛି। ପିଆଜ ବ୍ରାଉନ୍ କଲର୍ ଆସିସାରିଛି। ତା ଉପରେ ଆମେ କିଛି ଆବଶ୍ୟକ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା ଏବଂ ଗରମ ମସଲା ପାଉଡ଼ର ପକାଇଦେବା। ତାକୁ ଘାଣ୍ଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର କଲରଫୁଲ୍ ହେଇକରି ମସଲାଟା ଭାଜି ହେଉଛି। ବର୍ତ୍ତମାନ ଭଜି ହେଇଗଲା। ରଖିଥିବା ସୋରିଷ ବଟାଟାକୁ ସେଥିରେ ମିଶାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ସୋରିଷ ବଟାର ପେଷ୍ଟଟା ଆମକୁ କଲରଫୁଲ୍ ଲାଗୁଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଏଭଳି ରେସିପି। ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ରହିବ। ଆପଣ ମସଲା ଭୁଲିଯିବେ, ଅଦା ରସୁଣର ମସଲା ଭୁଲିଯିବେ, ସୋରିଷରେ ଆଇଟମ୍ ତିଆରି କରିବେ। ତେଣୁ ମୋର ଏଇ ସୋରିଷ ଚିକେନ୍ ବେସର, ଓହୋ ହୋ, ବେସରରେ ବର୍ତ୍ତମାନ ମୁଁ ଚିକେନ୍ ଗୋଳେଇକି ଯେଉଁ ମ୍ୟାରିନେସନ୍ କରି ରଖିଥିଲି, ତାକୁ ଭଲ ଭାବରେ ପକାଇଦେଲି। ସେଥିରେ ଟମାଟୋ, ଆଳୁ ବି ରଖିଥିଲି। ଦେଖନ୍ତୁ, ଭଲ ଭାବରେ ଗୋଳେଇବା ସହିତ ମୁଁ ଏବେ ତାକୁ ଏପଟ ସେପଟ କରି ଚିକେନକୁ ପୁରା ବେସର ସହିତ ମଜେଇ ଦେଉଛି। ଓହୋ ହୋ, କି ଗୋଳା ଓ ବାସନା, ବୋପାଲୋ! ଓହୋ ହୋ ହୋ ହୋ, ଖାଲି ଗରମ ଭାତ, ଉଷୁନା ଭାତ ହଅନ୍ତା କି, ଗିଳି ପକାନ୍ତି। କି ଟକମକ ହେଇ ଫୁଟୁଛି ଲୋ ବୋପା! ଓହୋ ହୋ, ପାଟିରୁ ଖାଲି ବୋହି ଗଲାଣି। କେତେବେଳେ ଖାଇବି କିଛି ବୁଝା ପଡ଼ୁନି। ହେ ଭଗବାନ, କେତେବେଳେ ଖାଇବି? ଏଇଠି ଦେଖନ୍ତୁ, ମୋର ଭାତ, ସାଲାଡ଼ ଆଉ ଚିକେନ୍ ବେସର ରେଡ଼ି ହେଇସାରିଛି। ଆପଣମାନେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଖାଇବେ ବୋଲି, ନହେଲେ ସରିଯିବ। ଆଉ ପଛରେ ମୋତେ କହିବେନି, ଗୁନା, ତୁମେ ଡାକିଲନି। ଦେଖ, କେତେ ସୁନ୍ଦର ଭାବେ ମୁଁ ବାଢ଼ି ଦେଇଛି ଖାଇବି ବୋଲି। ଓ ହୋ ହୋ ହୋ, ନାଳ ବାହାରିଲାଣି।